ଧର୍ମ ଏବଂ ଅଧର୍ମର ଯୋଉ ସମ୍ପର୍କ। ଦିନେ ଆପଣମାନଙ୍କର ବାଦଶାହ ହଉଛନ୍ତି ଆକବର, ତାଙ୍କର ଚତୁର ମନ୍ତ୍ରୀ ଥିଲେ ବୀରବଲ୍ଲ। ଏକଥା ଆପଣମାନେ ସବୁ ଜାଣନ୍ତି। ଆଉ ବୀରବଲଙ୍କ ମୁଣ୍ଡରେ ଯୋଉ ବୁଦ୍ଧି ଥିଲା, ଏ ବୁଦ୍ଧି ସମସ୍ତଙ୍କ ମୁଣ୍ଡରେ ନଥାଏ। କିଛି କିଛି ଲୋକମାନେ ଥାଆନ୍ତି ଆଜ୍ଞା, ବହୁତ ବୁଦ୍ଧି ସମ୍ପନ୍ନ, ବହୁତ ବୁଦ୍ଧି ଥାଏ ତାଙ୍କ ମୁଣ୍ଡରେ, ବହୁତ ଜ୍ଞାନ ଥାଏ। କିନ୍ତୁ କିଛି କିଛି ଲୋକ ଅଳ୍ପ ବୁଦ୍ଧିଆ, କମ ବୁଦ୍ଧି, ମୁଣ୍ଡରେ ବୁଦ୍ଧି ନଥାଏ। ସେଟା ହଉଛି ଆପଣଙ୍କର ପୂର୍ବ କର୍ମ ଫଳ ଅନୁସାରେ ମଣିଷ ସେ ବୁଦ୍ଧିମତ୍ତା ପାଇଥାଏ। ତେଣୁ ଦେଖନ୍ତୁ, ଆକବର ଦିନେ ବୀରବଲ୍ଲଙ୍କୁ ପଚାରିଲେ, କହିଲେ, ବୀରବଲ୍ଲ, ତମେ ତ ଏଡ଼େ ବୁଦ୍ଧିମାନ, ଏଡ଼େ ଚତୁର, ଗୋଟେ କଥା ପଚାରିବି, ସତ କହିବ ନା? କଣ ଆଜ୍ଞା, କହୁନାହାନ୍ତି। ଆପଣ ଯାହା ପଚାରିବେ, ମୁଁ କୋଉଦିନ ମିଛ କହିଛି? କହୁନାହାନ୍ତି, କଣ ପଚାରିବେ? ଆକବର ବୀରବଲଙ୍କୁ ଡାକିଲେ, କହିଲେ ଆସ। କହିଲେ କୁଆଡ଼େ? କହିଲେ ଆସ, ଆମ ଛାତ ଉପରକୁ ଯିବା। ରାଜଉଆସ ଛାତ ଉପରକୁ ବୀରବଲଙ୍କୁ ଡାକିକି ନେଇଗଲେ। ଛାତ ଉପରେ ଠିଆ ହେଇ ଆକବର କହିଲେ, ବୀରବଲ, ଟିକେ ରାଜ ରାସ୍ତାକୁ ଅନେଇଲ। ନା ହଁ ଆଜ୍ଞା। କଣ ଦେଖୁଛ? କଣ ଦେଖିବେ ଆଜ୍ଞା, ଗାଡି ଘୋଡ଼ା ଚାଲିଛି, ଘୋଡ଼ା ଘୋଡ଼ା ଗାଡି ଫୋଡ଼ା ଗାଡି ସବୁ ଯାଇଛି, ଲୋକ ଗୁଡ଼ା ଚାଲ ବୁଲୁ ହେଇକି ଯାଉଛନ୍ତି। ଆଉ କଣ ଦେଖୁଛ? ନା ଆଉ କଣ ଦେଖୁଛି, ଶହ ଶହ ଲୋକ, ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ଆଉ କଣ ଦେଖୁଛ? ନା କଣ ଦେଖିବେ ଆଜ୍ଞା, ସେ ତଳେ ହେ କୁକୁର ଫୁକୁର ଗୁଡ଼ା ମାଳ ମାଳ ହଉଛନ୍ତି। କହିଲା, ହଁ, ମୁଁ ତୁମକୁ ଏଇଆ ପଚାରୁଥିଲି। ଦେଖିଲ, ରାଜରାସ୍ତା ଉପରେ କେତେ କୁକୁର ସବୁ ବୁଲୁଛନ୍ତି ଦେଖୁଛ? କହିଲା, ହଁ, ଶହ ଶହ କୁକୁର ବୁଲୁଛନ୍ତି। କହିଲା, ଆଚ୍ଛା, ଗୋଟେ କଥା କହିବ? ନା କଣ? ଛେଳି ଏବଂ କୁକୁର। ଆକବର ପଚାରିଲେ, କହିଲା, ଦେଖ, ଏ କୁକୁର ଶହ ଶହ ବୁଲୁଛନ୍ତି। ନା ହଁ। ଆଚ୍ଛା କହିଲ ଦେଖି, ଜୀବ ଜଗତ ଯେବେଠୁ ସୃଷ୍ଟି ହେଲାଣି, ଇଏ ମଣିଷ ଯେବେଠୁ ମାଂସ ଖାଇବା ଆରମ୍ଭ କଲାଣି, ପ୍ରତ୍ୟେକ ଦିନ ଶହ ଶହ ଛେଳି ମରା ହଉଛନ୍ତି। ସତ ନା ମିଛ? ନା ହଁ ଆଜ୍ଞା, ମରା ହଉଛନ୍ତି। ଏମିତି ଗୋଟେ ଦିନ ନାହିଁ ଯୋଉଦିନ ଛେଳି ମାନଙ୍କର ମୃତ୍ୟୁ ହଉନି। ମନୁଷ୍ୟ ତ ଆମିଷ ଭୋଗୀ ହେଇଗଲାଣି ନା। ନିଜେ ମଣିଷ ମାଛ ମାଂସର ବାରଣ ରଖୁନଥିବ, ଯଦି କିଏ ଟିକେ କୋଉଦିନ ମାଛ ଫାଛ କଥା କହିଦେଲା, ସାଙ୍ଗେ ସାଙ୍ଗେ କହିବି, ସିଏ କାହିଁ ମାଛ କଥା କହୁଥିଲେ? ନାଇଁ ଆଜ୍ଞା, ନିଜକୁ ଆଗେ ଠିକ କରନ୍ତୁ। ତମେ କେତେ ଦୂର ଠିକ ଅଛ, ନିଜକୁ ନିଜେ ଆଗେ ଚିହ୍ନ ଯେ ମୁଁ କେତେ ଦୂର ଠିକ ଅଛି, ପରେ ଅନ୍ୟ ଲୋକଙ୍କୁ କହିବ ନା। ନା, ଅନ୍ୟକୁ ଆଙ୍ଗୁଳି ଉଠେଇବା ପୂର୍ବରୁ ନିଜ ଆଡକୁ ତିନିଟା ଆଙ୍ଗୁଳି ରହୁଛି, ଦେଖିବା ଦରକାର। ଅନ୍ୟର ଦୋଷ ଦେଖିବା ପୂର୍ବରୁ ନିଜକୁ ଆଗେ ଦେଖ। ହିଂସା କରନି ବାବୁ, ଭଗବାନ ଯାହାକୁ ଯାହା କରିଛି ଦଇବ, ଯାହାକୁ ଯାହା କରିଛି ସିଏ ସେଇଆ ହେଇଯିବ ନା। ଆଉ ଯିଏ ଛେଳି ଜନ୍ମ ପାଇଛି, ସିଏ କଣ କହିବ ମୁଁ କୁକୁର ଜନ୍ମ ହେଇଯିବି ବୋଲି ନା ମାଙ୍କଡ଼ ହେଇଯିବି? ଆରେ ତୁ ତ ଛେଳି, ସବୁଦିନ ଛେଳି ହେଇକି ରହିବୁ ନା। ତେଣୁ ଆକବର ଡାକିଲେ, କହିଲେ, ବୀରବଲ୍ଲ, ଦେଖ, ପ୍ରତ୍ୟେକ ଦିନ ଶହ ଶହ ଛେଳି ହଣା ହଉଛନ୍ତି। ଲୋକମାନଙ୍କର ଆହାର ନିମନ୍ତେ ତାଙ୍କ ଜୀବନକୁ ସେମାନେ ଉତ୍ସର୍ଗ କରିଦେଇଛନ୍ତି। ତାହେଲେ ତ ତମେ ଛେଳି ଶୂନ୍ୟ ହେଇଯାଆନ୍ତା, ତଥାପି ଛେଳିଙ୍କ ସଂଖ୍ୟା କମ ଅଛି କି? ଅଛି ନା? ନା ହଁ। ଆଚ୍ଛା କହିଲେ ଦେଖି, କୁକୁର କୁକୁର ମାଂସ କେହି ଖାଉଛି? କହିଲା ନାଇଁ। କହିଲା, କୁକୁର ତ ଯେତିକି ଦେଖୁଛ ସେତିକି, କୋଉଠି 10ଟା, 20ଟା, 30ଟା, ଯେତିକି ଅଛନ୍ତି ସେତିକି ଅଛନ୍ତି। କିଛି ଦିନ ବଢୁଛି, ପୁଣି ଛିଡି ଯାଉଛି, ପୁଣି ବଢୁଛି, ପୁଣି ମରି ଯାଉଛନ୍ତି। ତାହେଲେ ସେଇ ତୁଳନାରେ ଛେଳିର ଯଦି ଏକାଥରକେ 3 4ଟା ଛୁଆ ହୁଏ, କୁକୁରର ବି ଏକାଥରକେ 4 5ଟା ଛୁଆ ହଉଛନ୍ତି। ହଁ, ସେଇ ହିସାବରେ ଛେଳି ମରା ହଉଛନ୍ତି ପ୍ରତ୍ୟେକ ଦିନ, କିନ୍ତୁ କୁକୁର ମରୁନାହାନ୍ତି। ଯଦି କୁକୁରଙ୍କୁ ମରା ନ ହଉଛି, ତାହେଲେ କୁକୁରଙ୍କର ବଂଶଟା ବହୁତ ବଢିବା କଥା, କାହିଁ ବଢୁନି? ଛେଳି ଯେତେ ମରା ହଉଛନ୍ତି, ସେତେ ଛେଳି ବଂଶ ବଢୁଛି, କିନ୍ତୁ କୁକୁର ବଂଶ ବଢୁନି। କାରଣ କଣ? ବୀରବଲ ରାଜାଙ୍କୁ, ବାଦଶାହଙ୍କୁ ଅନେଇଲେ, କହିଲେ, ମହାରାଜ, ଆପଣ ବାଦଶାହ ବେଳେ ବେଳେ ଏମିତି ଗୋଟେ ଗୋଟେ ଅତାଳୁଆ ପ୍ରଶ୍ନ କରନ୍ତି, ଯୋଉ ପ୍ରଶ୍ନର ଉତ୍ତର ଦେବା ଭାରି କଷ୍ଟ। କହିଲା, ନାଇଁ, ମୁଁ ଜାଣିଛି ତମେ ହିଁ କେବଳ ଉତ୍ତର ଦବ, ଆଉ କେହି ଦେଇପାରିବେନି। ହଁ, କାହିଁକି ଆଜ୍ଞା? ନା ବାସ୍ତବରେ ମନ ବୁଝିଲା ଭଳିଆ କଥାଟିଏ ଯୋଉଠୁ ଶୁଣିବାକୁ ମିଳିବ, ଆମେ ସିନା ସେଇଠି ଶୁଣିବାକୁ ଯିବା। ଆଉ ଯୋଉଠି ମନ ନ ବୁଝିବ, କଥାଟା କହିଲା ପରେ ମନଟା ଯଦି ନ ବୁଝିଲା, ସେଭଳିଆ ଲକ୍ଷ୍ୟ କଥା ଶୁଣିକି ଲାଭ କଣ? ତେଣୁ ଆକବର କହିଲେ, ହେ ବୀରବଲ୍ଲ, ତମ ବୁଦ୍ଧିମତା ଉପରେ ମୋର ଯଥେଷ୍ଟ ଭରସା ଅଛି, ଯଥେଷ୍ଟ ଭରସା ଅଛି ତମ ବୁଦ୍ଧି ଉପରେ। କାରଣ ତମେ ଯୋଉଟା କୁହ ଠିକରେ କୁହ, ଏବଂ ମୁଁ ଜାଣିଛି ଭଲ ଭାବରେ ତମେ ଜ୍ଞାନୀ ଏବଂ ବୁଦ୍ଧିମାନ। ମତେ ଚିନ୍ତା କରିକି କୁହ, ପ୍ରତ୍ୟେକ ଦିନ ହଜାର ହଜାର ଛେଳି ମରୁଛନ୍ତି, ତଥାପି ଛେଳି ବଂଶଟା ଲୋପ ପାଉନି, ଦିନକୁ ଦିନ ବଢି ଚାଲିଛି। କିନ୍ତୁ କୁକୁରକୁ କେହି ମାରିକି ଖାଉନାହାନ୍ତି, କିନ୍ତୁ କୁକୁର ଯେତିକି ସେତିକି ଅଳ୍ପ ବଢୁଛନ୍ତି, ପୁଣି ଯେତିକି ସେତିକି। କାରଣ କଣ? ବୀରବଲ ଦେଖିଲେ ନାହିଁ, ଯଦି ବାଦଶାହଙ୍କୁ ମୁଁ ଏଣୁ ତେଣୁ ବୁଝେଇବି, ଇଏ ବୁଝିବା ଲୋକ ନୁହଁ। ଗୋଟେ ପ୍ରମାଣ କରିକି ଦେଖେଇ ଦେଲେ ତାଙ୍କ ମନ ମାନିବ। ବୀରବଲ କହିଲେ, ଆଜ୍ଞା ମତେ ଆଜି ରାତିଟା ସମୟ ଦିଅନ୍ତୁ, ମୁଁ କାଲି ସକାଳୁ ପ୍ରମାଣ କରିକି ଦେଖେଇଦେବି ଯେ କଣ ପାଇଁ ଛେଳି ବଂଶ ବଢି ବଢି ଚାଲିଛି, କୁକୁର ବଂଶ ଯେତିକି ସେତିକି, ମୁଁ ଦେଖେଇଦେବି। କହିଲା, ତମେ କଣ ପ୍ରମାଣ କରି ଦେଖେଇଦବ? ନା ହଁ ଦେଖେଇଦେବି। ଠିକ ଅଛି, କଣ ଆବଶ୍ୟକ କୁହ? କହିଲା, ଆଜ୍ଞା କିଛି ଦରକାର ନାହିଁ। ବୀରବଲ କହିଲେ, ମୋର ଦିଟା ରୁମ୍ ଦରକାର, ଦିଟା ଘର ଦରକାର ମୋର, ଏ ନିବୁଜୁ ଘର, ଉପରେ କୋଉଠି ଟିକେ ବାଟ ଥବ ପବନ ଯା ଆସ ପାଇଁ, ନହେଲେ କବାଟ ଝରକା ସବୁ ବନ୍ଦ ରହିବ। କହିଲା ଠିକ ଅଛି, ଆଉ କଣ ଦରକାର କୁହ? ନା ମୋର ଛେଳିମାନଙ୍କର ଖାଦ୍ୟ ପୁଳାଏ ଘାସ, ପୁଳାଏ ପତର, ଏମିତି ପୁଳାଏ ଦରକାର ଛେଳିମାନଙ୍କର ଖାଦ୍ୟ। କହିଲା ହଁ ନିଅ। ଆଉ କଣ ଦରକାର? ନା ପୁଳାଏ ମାଂସ ଦରକାର, କଞ୍ଚା ମାଂସ ପୁଳାଏ ଦରକାର। କହିଲା ଆଉ 7ଟା କୁକୁର ଆଣନ୍ତୁ, ବୁଲା କୁକୁରଙ୍କୁ, ଆଉ 7ଟା ଛେଳିକି ଆଣନ୍ତୁ। କହିଲା କଣ କରିବ ତମେ? କହିଲା ମୁଁ ପ୍ରମାଣ କରିକି ଦେଖେଇବି ନା, କଣ ପାଇଁ କୁକୁର ବଂଶ ଯେତିକି ସେତିକି, ଛେଳି ବଂଶ କାହିଁକି ବଢି ବଢି ଚାଲିଛି, ମୁଁ ପ୍ରମାଣ କରିକି ଦେଖେଇବି, ଆପଣ ଆଣିକି ଦଉନାହାନ୍ତି। କହିଲା ଠିକ ଅଛି, ଦେଖନ୍ତୁ ଶାସ୍ତ୍ର ଖାଲିଟା ହେଲେ କହିଛି ଆଜ୍ଞା, ବୁଦ୍ଧିର୍ଯସ୍ୟ ବଳତସ୍ୟ, ବୁଦ୍ଧି କି କରିଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର। ବୀରବଲ କହିଲେ ମୁଁ ପ୍ରମାଣ କରି ଦେଖେଇଦେବି, ଆଣନ୍ତୁ ଆଜ୍ଞା। ଦିଟା ଘର ସଜଡ଼ା ହେଲା, ଗୋଟେ ଘରେ 7ଟା କୁକୁରଙ୍କ ଖାଇବା ପାଇଁ ସଫିସିଏଣ୍ଟ ମାଂସ ଖଣ୍ଡ ଥୁଆଗଲା, 7ଟା କୁକୁରଙ୍କର ପେଟ ପୁରି ଆହୁରି ବହକିବ, ସଫିସିଏଣ୍ଟ ମାଂସ ଥୁଆଗଲା ଗୋଟେ ଘରେ। ଆଉ ଗୋଟେ ଘରେ 7ଟା ଛେଳିଙ୍କ ପାଇଁ ସଫିସିଏଣ୍ଟ ଘାସ, ସଫିସିଏଣ୍ଟ ପତ୍ର ସବୁ ଥୁଆଗଲା। ମାଂସ ଥିବା ଘରେ କୁକୁରମାନଙ୍କୁ 7ଟା କୁକୁରଙ୍କୁ ପୁରେଇ ଦିଆଗଲା, ଏବଂ ଏ ଘାସ ପତ୍ର ଥିବା ଘରେ 7ଟା ଛେଳିଙ୍କୁ ପୁରେଇ ଦିଆଗଲା। କହିଲେ ବାହାର ପଟରୁ କବାଟ ଦେଇକି ପଳେଇ ଆସନ୍ତୁ। ବାହାର ପଟରୁ କବାଟ ଦେଇକି ଚାଲି ଆସିଲେ। ବାଦଶାହ ପଚାରିଲେ କଣ ପ୍ରମାଣ କରେଇବ? କହିଲା କହିଛି ଆଜ୍ଞା କାଲି ସକାଳୁ ପ୍ରମାଣ କରେଇବି, ଆଜି ନୁହଁ। କଣ ପାଇଁ କୁକୁର ବଂଶ ଛିଡୁଛି, କଣ ପାଇଁ ଛେଳି ବଂଶ ବଢୁଛି, ମୁଁ କାଲି କହିବି। ରାତି ପାହିଲା, ବୀରବଲ ଆସିକି ସଭାରେ ପହଞ୍ଚିଲେ। ଆକବର କହିଲେ କଣ ବୀରବଲ ପ୍ରମାଣ କାହିଁ? କହିଲା ଆଜ୍ଞା ମୁଁ କଣ ଏଇ ରାଜସଭାରେ ପ୍ରମାଣ ଦେବି? କହିଲା ଆଉ? କହିଲା ଆପଣ ମୋ ସାଙ୍ଗରେ ସେଇଠିକି ଗଲେ ପ୍ରମାଣ ପାଇବେ ନା, ଆସନ୍ତୁ ମୋ ସାଙ୍ଗରେ। ବୀରବଲ ଆକବରଙ୍କୁ ଧରି ଯାଇ ପହଞ୍ଚିଲେ। କହିଲେ ଦିଟା ଘର, ଆଗ କୋଉଟା ଖୋଲିବା? ନା ଆଗେ କୁକୁରଙ୍କ ଘର ଖୋଲ। କହିଲା ହଉ ଚାଲ। କୁକୁରଙ୍କର କବାଟଟି ଯେତେବେଳେ ଖୋଲିଦେଲେ, ଆକବର ଅନେଇଲେ, ଆରେ ଇଏ କଣ ଆଜ୍ଞା? କଣ ଦେଖିଲେ? ଯେତିକି ମାଂସ ଥୁଆ ହେଇଥିଲା 7 ଜଣ କୁକୁର ଖାଇସାରିଲା ପରେ ଆହୁରି ବହକିଥାନ୍ତା, ସବୁ ମାଂସ ଗୁଡାକ ସେମିତି ଥୁଆ ହେଇଛି। ଏ ଯୋଉ 7ଟି ଯାକ କୁକୁର, କାହାର କାନ ଛିଡିକି ଓହଳିଛି, କାହାର ବେକ ଛିଡିକି ଓହଳିଛି, କାହାର ଲାଞ୍ଜ ଓହଳି ଯାଇଛି, କାହାର ଗୋଡ ଭାଙ୍ଗି ଯାଇଛି, ଇଏ ଏଠି ବସିଛି ମୁହଁ ଫୁଲେଇ, କିଏ ହେଠି ବସିଛି, କିଏ ହେଠି ବସିଛି, କିଏ ହେଠି ବସିଛି, ସବୁ ଚୁପ୍ କି କିଏ ପଡିଛି, ମୁମୂର୍ଷୁ ଅବସ୍ଥା 7ଟାଙ୍କର। ମାଂସ କେହି ବି ଖାଇନାହାନ୍ତି। ଦେଖନ୍ତୁ ସବୁ କାମୁଡ଼ା କୁମୁଡ଼ି ହେଇକି ସବୁ ଖଣ୍ଡିଆ ଖାବରା ହେଇକି ସବୁ ପଡିଛନ୍ତି। କହିଲେ ଇଏ କଣ ମାଂସ ଖାଇନାହାନ୍ତି? କହିଲେ କିଛି କହନ୍ତୁନି, ଆପଣ ଆସନ୍ତୁ, ଛେଳି ଘର ଖୋଲନ୍ତୁ। ଯେତେବେଳେ ଛେଳିଙ୍କ ଘରଟି ଖୋଲିଲେ କଣ ଦେଖିଲେ? ଘାସ ପତ୍ର ଖାଦ୍ୟ ଯେତିକି ଦିଆହେଇଥିଲା ଆଉ କିଛି ନାହିଁ, ସବୁ ସଫା ହେଇଯାଇଛି। ଏବଂ ଆ ବେକ ଉପରେ ସିଏ ମୁହଁ ଲଦିକି ଶୋଇଛି, ଆ ପିଠି ଉପରେ ସିଏ ଗୋଡ ଲଦିକି ଶୋଇଛି, ଏମିତି ସବୁ ଛେଳି ଗୁଡାକ ଆ ଉପରେ ତା ଉପରେ ଲଦା ଲଦି ହେଇକି ଶୋଇଛନ୍ତି। ସବୁ ଖାଦ୍ୟ ସରିଯାଇଛି। ଆକବର ପଚାରିଲେ କଣ ଘଟଣା? କହିଲେ ଆଜ୍ଞା ଦେଖନ୍ତୁ, ଏ କୁକୁର ଗୁଡାଙ୍କୁ ଯେତିକି ଖାଦ୍ୟ ଦିଆଯାଇଥିଲା ତାଙ୍କ ପାଇଁ ସଫିସିଏଣ୍ଟ, ଖାଇଲେ ତ ନାହିଁ, ଓଲଟି କାମୁଡ଼ା କାମୁଡ଼ି ହେଇକି ମୁମୂର୍ଷୁ ଅବସ୍ଥାରେ ଏଟା ପଡିକି ଅଛନ୍ତି। ଏମାନଙ୍କ ପାଖରେ ଧର୍ମ ନାହିଁ। ଆଉ ଶୁଣନ୍ତୁ, ଛେଳି ଦେଖନ୍ତୁ, ଛେଳି ଗୋଟିଏ ଜୀବ, ତାଙ୍କର ଭାଇଚାରାର ସମ୍ପର୍କ କେମିତି, ନିଜ ନିଜ ଭିତରେ ସମ୍ପର୍କ କେମିତି ଦେଖ। ଆରାମସେ ସବୁ କିଛି ଖାଇଦେଲେ, ଆ ଉପରେ ସିଏ ତା ଉପରେ ସିଏ, ଭାଇ ଭାଇର ସମ୍ପର୍କ, ଶୋଇପଡ଼ିଲେ। ହେ ଭକ୍ତ ବୃନ୍ଦ ମାନେ, ସମାଜରେ ଆମେ ଯେତିକି ମଣିଷ ବଞ୍ଚିଛନ୍ତି ବର୍ତ୍ତମାନ, ଆମ ସମସ୍ତଙ୍କର ମନୋବୃତ୍ତି ଏ ଛେଳିମାନଙ୍କ ମନୋବୃତ୍ତି ସହିତ ହବା ଦରକାର। ଯେତିକି ଅଛି ଶାନ୍ତିରେ ଖାଇବା, ଯେତିକି ଲାଭ ମିଳୁଛି ଶାନ୍ତିରେ ବଞ୍ଚିବା, ନିଜ ଭାଇ ଭାଇର ସମ୍ପର୍କ ବଜେଇ ରଖିବା, ସମସ୍ତଙ୍କର ଏକ ମନ ହେଇକି ଚଳିବା, ଏକ ପ୍ରାଣ ହେଇକି ଚଳିବା। କିନ୍ତୁ କୁକୁର ଭଳିଆ ଯଦି ଆ ସାଙ୍ଗରେ ସିଏ କାହିଁ ଖାଇଗଲା ମୁଁ କାହିଁ ଖାଇବିନି, ସିଏ କାହିଁ ନେଇଗଲା ମୁଁ କାହିଁ ନେବିନି, ସିଏ କାହିଁ ଏତେ ଟଙ୍କା ନେଇଯିବ ମୁଁ କାହିଁ ନ ପାଇବି, ସିଏ କାହିଁକି ଉପରକୁ ଉଠିଯିବ ମୁଁ କାହିଁ ତଳେ ପଡ଼ିଯିବି, ଏଇ ଚିନ୍ତାଧାରା ଯେପର୍ଯ୍ୟନ୍ତ ଆଣିବେ ନା, ଏଗୁଡ଼ାକ ହେଉଛି କୁକୁର ଚିନ୍ତାଧାରା, କୁକୁର ପ୍ରକୃତି। ସେ ପର୍ଯ୍ୟନ୍ତ କିଛି ତ ଖାଇପାରିବେନି, ଓଲଟି କାମୁଡ଼ା କାମୁଡ଼ି ହେଇକି ମୁମୂର୍ଷୁ ଅବସ୍ଥାରେ ପଡ଼ିକି ରହିବେ। ଲାଭ କ'ଣ ଆଜ୍ଞା? ହିଂସା ଛାଡ଼ି ଦିଅନ୍ତୁ। ବୀରବଲ୍ଲ ବୁଝେଇ ଦେଲେ, ହେ ବାଦଶାହ, ଏଇଥିପାଇଁ କୁକୁରଙ୍କର ବଂଶ ଉଠି ପାରୁନି, ନିଜ ନିଜ ଭିତରେ ହଣାକଟା ହଉଛନ୍ତି। हम आपस में लड़ बैठे तो देश को कौन संभालेगा, कोई बाहर वाला अपने घर से हमें निकालेगा। ଆମେ ନିଜ ନିଜ ଭିତରେ ଯଦି ଝଗଡ଼ା କରିବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହବ କେମିତି? ଏ ସମାଜରେ ଥିବା ମଣିଷମାନେ ସୁଧୁରି ଯାଆନ୍ତୁ ଆଜ୍ଞା। ହଁ, ଛେଳିର ପ୍ରକୃତି ନିଅନ୍ତୁ, ଦେଖନ୍ତୁ କେଡ଼େ ଆନନ୍ଦରେ ସେମାନେ ଶୋଇଛନ୍ତି, ସବୁ ଖାଦ୍ୟ ଖାଉଛନ୍ତି, ଆନନ୍ଦରେ ଶୋଇଛନ୍ତି, ଏବଂ ଦିନକୁ ହଜାର ହଜାର ହଣା ହେଲେ ମଧ୍ୟ ମନରେ କିଛି ଗ୍ଲାନି ନାହିଁ, ବଂଶ ବଢ଼ି ବଢ଼ି ଚାଲିଛି। ବଢ଼ାନ୍ତୁ ନା ଆପଣଙ୍କର ବଂଶକୁ ଆଗକୁ, ଆପଣଙ୍କର ଧର୍ମ ଭାବନାକୁ ଆଗକୁ ବଢ଼େଇ ନିଅନ୍ତୁ। କାହିଁକି ଏ ମନୋବୃତ୍ତି କରୁଛନ୍ତି? ସେ ମନୋବୃତ୍ତିଟା ମଙ୍ଗଳଦାୟକ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଯଦି କୁଆଡ଼େ ଯାତ୍ରା ଆପଣମାନେ କରୁଥାନ୍ତି, ବିଶେଷ କାର୍ଯ୍ୟରେ ବାହାରକୁ ଯାଉଥାନ୍ତି, ଲକ୍ଷ୍ୟ କରିଥିବେ ଯଦି ରାସ୍ତା କଡ଼ରେ କେଉଁଠି ଗୋମାତାଟିଏ ଚରୁଥାଏ, ସେ ଚରୁଥିବା ଅବସ୍ଥାରେ ଆପଣ ଗଲାବେଳେ ଯଦି ଆପଣଙ୍କୁ ଖାଲି ମୁହଁ ଉଠେଇକି ଟିକେ ଅନେଇ ଦେଲା, ଯୋଉ କାମରେ ଯାଉଥିବେ ନା, 100 ଗୁଣା ଅଧିକ ଲାଭ ମିଳିବ। ଏଇଟା ମନେ ରଖିଥିବେ। ଖାଲି ମୁହଁ ଉଠେଇକି ଯଦି ଗୋମାତା ଆପଣଙ୍କୁ ଅନେଇ ଦେଲା, ସେ ଯୋଉ ପଟରେ ଥାଉ, ବାଁରେ ଥାଉ ଚାହି ଡାହାଣରେ ଥାଉ, ଆଗରେ ଥାଉ ଚାହି ପଛରେ ଥାଉ, ଯଦି ଆପଣ ଖାଲି ମୁହଁ ଉଠେଇକି ଅନେଇ ଦେଲା, 100 ଗୁଣା ଅଧିକ ଲାଭ ମିଳିବ। ଏକଥା ମନେ ରଖିଥିବେ, ଏହା ହିଁ ସତ୍ୟ।